Hello viewers, welcome to my YouTube channel Magical Flavours। ଆସନ୍ତୁ, ଆଜି ବନେଇବା ଗୋଟେ ପାର୍ଟି ଷ୍ଟାର୍ଟର ଫିଙ୍ଗର ଫ୍ରାଇଜ୍। ସେଥିପାଇଁ ମୁଁ ଆଳୁ, ଗାଜର, ବିନ୍ସ ଆଉ କୋବିକୁ ଲମ୍ବା ଲମ୍ବା କରି କାଟି ନେଇଛି। 2 ଚାମଚ ବେସନ ଆଉ 3 ଚାମଚ ଚାଉଳ ଚୁନାକୁ ଏଠି ମୁଁ ନେଇଯାଇଛି। ଅଦା, ରସୁଣ, କଞ୍ଚାଲଙ୍କାକୁ ଛେଚି ନେଇଛି ଆଉ କିଛି ଧଳା ରାଶିକୁ ମୁଁ ଏଠି ନେଇଯାଇଛି। ଆସନ୍ତୁ, ଏବେ ଆମେ ଏଇ ସବୁକୁ ଗୋଟେ ବାଉଲକୁ ଅଜାଡ଼ି ନେବା। ଏଥିରେ ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେଉଛି। କଲର୍ ପାଇଁ ଆମେ ଏଥିରେ ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏବେ ମୁଁ ଏଥିରେ ବେସନକୁ ଦେଇଦେଉଛି। ଚାଉଳ ଚୁନା ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ପ୍ରଥମେ ମୁଁ ଅଳ୍ପ କିଛି ଚାଉଳ ଚୁନା ଦେଇ ତାକୁ ଗୋଳେଇ ନେବି। ଆବଶ୍ୟକ ପଡ଼ିଲେ ବାକି ଚାଉଳ ଚୁନାକୁ ଆମେ ପଛରେ ଦେବା। ଅଦା, ରସୁଣ, କଞ୍ଚାଲଙ୍କାର ଛେଚାକୁ ଦେଇ ମୁଁ ଆକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ପାଣି ମୁଁ ଏଠି 2 ଚାମଚ ହିଁ ୟୁଜ୍ କରିଛି। ଏଇଟା ବେଶୀ ପାଣିଆ କରିବେ ନାହିଁ। ଏମିତି ଶୁଖା ଶୁଖା ରହିଲେ ହିଁ ଏଥିରେ ମସଲାଟା ଭଲ ଭାବେ କୋଟେଡ଼୍ ହେଇକି ରହିବ। ବାକି ରଖିଥିବା ଚାଉଳ ଚୁନାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଏଇଟା ଏବେ ପୁରା ପରଫେକ୍ଟ କନସିଷ୍ଟେନ୍ସିକୁ ଆସିଯାଇଛି। ଏଥିରେ ମୁଁ ଏବେ ଧଳା ରାଶିକୁ ଦେଇଦେଉଛି। ଧଳା ରାଶି ଏଥିରେ ଗୋଟେ ବହୁତ ଭଲ କୁଡ଼ୁମୁଡ଼ିଆ ସ୍ୱାଦ ଦେଇଥାଏ। ୟାକୁ ମୁଁ 5 ମିନିଟ୍ ପାଇଁ ଗୋଳେଇକି ରଖିଦେଉଛି। ଆମେ କଡ଼େଇରେ ଏଇ ଟାଇମ୍ ଭିତରେ ତେଲ ଗରମ କରି ନେବା। ସ୍ୱାଦ ପାଇଁ ଏଥିରେ ଆପଣ ଗରମ ମସଲା ଆଉ ଚାଟ୍ ମସଲା ଦେଇପାରିବେ। ମୁଁ କିନ୍ତୁ ଏଠି କେବଳ ଚାଟ୍ ମସଲା ହିଁ ୟୁଜ୍ କରିଛି। ତେଲ ଗରମ ହେଇଗଲାଣି। ଏବେ ଆମେ ପରିବା ଗୁଡ଼ିକ ଗୋଟି ଗୋଟି କରି ଦେଇକି ସେଥିରେ ଭଲ ଭାବରେ ତାକୁ କ୍ରିସ୍ପ ହେବା ପର୍ଯ୍ୟନ୍ତ ଛାଣି ନେବା। କୁ ଆପଣ ଭଲ ଭାବରେ ଓଲଟ ପାଲଟ କରି କ୍ରିସ୍ପ ହେବା ଯାଏଁ ଛାଣି ନିଅନ୍ତୁ। ଦେଖନ୍ତୁ, ଏଗୁଡ଼ିକ ବହୁତ ଭଲ ଭାବରେ ଛାଣି ହେଇଗଲାଣି। କଲର୍ ବି ବହୁତ ଭଲ ଆସିଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ବାକି ଫ୍ରାଇଜ୍ ଗୁଡ଼ିକ ବି ଛାଣି ନେବା। ଏଇଟା ଆପଣ ଗୋଟେ ସାଇଡ଼୍ ଡିଶ୍ ଭାବରେ ବି ବ୍ୟବହାର କରିପାରିବେ କିମ୍ବା ଗୋଟେ ପାର୍ଟିର ଷ୍ଟାର୍ଟର ଭାବରେ ବି ଆପଣ ୟାକୁ ବ୍ୟବହାର କରିପାରିବେ। ଚାଉଳ ଚୁନା ଅଧିକା ଦେବା ଫଳରେ ଏଇଟା ବେଶୀ କୁଡ଼ୁମୁଡ଼ିଆ ହେଇଥାଏ। ଏବେ ଆମେ ସବୁ ଫ୍ରାଇଜ୍ ଗୁଡ଼ିକୁ ଛାଣି ନେଇଛୁ। ଦେଖନ୍ତୁ, ଏଗୁଡ଼ାକ କେତେ କ୍ରିସ୍ପ ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। Thanks for